ମରିଗଲା ମଣିଷ ପଣିଆ। ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ଶିକ୍ଷକଙ୍କ ମୃତଦେହକୁ ଛୁଇଁଲେନି ପଡ଼ୋଶୀ। ଚାରି କାନ୍ଧ ତ ଦୂରର କଥା, ଶେଷକୃତ୍ୟ ସମ୍ପନ୍ନରେ ବି ସାମିଲ ହେଲେନି। ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ। ଆଦର୍ଶ ଶିକ୍ଷକ ଭାବେ ପରିଚିତ ଥିଲେ ଅଜୟ ପଲାଇ। 2005ରେ ଭିନ୍ନ ଜାତିରେ ପ୍ରେମ ବିବାହ କରିଥିବାରୁ ପରିବାର ଲୋକେ ଏବଂ ଗାଁର ଜାତିଭାଇ ତାଙ୍କୁ ଗ୍ରହଣ କରୁନଥିଲେ। ତେଣୁ ଗାଁରୁ ଅଲଗା ହୋଇ ଗାଁ ବାହାରେ ନିଜର ଏକ ଘର କରି ପରିବାର ସମେତ ରହିଆସୁଥିଲେ। କାଲି ହୃଦ୍ଘାତରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ସମ୍ପର୍କୀୟ ଜ୍ଞାତି କୁଟୁମ୍ବ ମୃତଦେହ ଛୁଇଁ ନଥିଲେ। ନାବାଳକ ପୁଅ ସତ୍ୟପ୍ରକାଶ ଯେତେ କାକୁତି ମିନତି ହୋଇ ବାପାଙ୍କ ଶବ ସତ୍କାର ପାଇଁ ଗୁହାରି କରିଥିଲେ ବି ତାଙ୍କର କୋହଭରା ଗୁହାରି କାହାରି କାନରେ ପଡ଼ିନଥିଲା। ଏଭଳି ସ୍ଥିତିରେ ଶିକ୍ଷକ ଅଜୟ ପଲାଇଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମା ସାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ଅସହାୟ ପରିବାରଙ୍କୁ ସହଯୋଗର ହାତ ବଢ଼ାଇ ଦାହ ସଂସ୍କାର କରିଥିଲେ। ଦେଖିବା ପାଇଁ ବି କେହି ଜଣେ ବି ଆସିଲେ ନାହିଁ। ଜାତି ତାଙ୍କ ପାଇଁ ଏତେ ମହାନ ହେଇଗଲା ଯେ ଜାତିକି ଡରିକି କେହି ମୋ ବାପାଙ୍କୁ ଦେଖିବା ପାଇଁ ଆସିଲେ ନାହିଁ। ଶବ ସତ୍କାର ତ ଦୂରର କଥା, ଦେଖିବା ପାଇଁ ବି କେହି ଆସିଲେ ନାହିଁ। ଜଣେ ହରିଜନ କାଷ୍ଟର ଝିଅକୁ ବିବାହ ହେଇଥିବାରୁ ତାଙ୍କୁ ଜାତି ନୀତି ପ୍ରଥାରୁ ହରିଜନ ବୋଲି ଘୋଷିତ କରାଯାଉଛି ତାଙ୍କ ଜାତିରେ। କିନ୍ତୁ ସେମାନେ ଆସିକି ଯେତେବେଳେ ଆସିକି ସମୟରେ ଆସିକି ଶବ ସଂସ୍କାର କଲେ ନାହିଁ, କାନ୍ଧ ଦେଲେନି ତାଙ୍କ ନିଜର ଲୋକ, ଆତ୍ମୀୟ ଲୋକ, ସାହି ପଡ଼ିଶା, ତାଙ୍କ ଗାଁ ଲୋକ। ଆମେ ଜାଣିଲା ପରେ, ଆମ ମା ଶାରଳା ଫାଉଣ୍ଡେସନ୍ ଜାଣିଲା ପରେ, ଆମେ ଆମ ଟିମ୍ରେ ସମସ୍ତେ ଯେତିକି ମେମ୍ବର ଭାଇ ଅଛନ୍ତି ତାଙ୍କୁ ଜଣାଜଣି କଲା ପରେ ଆମେ ସମସ୍ତେ ଏକଜୁଟ ହୋଇ ଆମେ ଚିନ୍ତା କଲୁ ଯେ ଯାଇ ତାଙ୍କୁ କେମିତି କ'ଣ ହିନ୍ଦୁ ରୀତିରେ ହେଇପାରିବ ଶବ ସଂସ୍କାର କରିବୁ ବୋଲି।